आमे द रिडल मास्टर SGP-1 ने पढ़ीचे बुधु हादम केमती बहुत सुंदर सुंदर स्टोरी पिला माने को कहउतिले आउ तांकर कथावार्ता एवं गप सब किछि पहेली भरा थिला। एही वीडियो रे आमे द रिडल मास्टर र SGP-2 पढ़िबा बुझिबा एहार वर्ड मीनिंग जानिबा एवं कम्प्रेहेंशन क्वेश्चन आंसर्स डिस्कशन करिबा। One evening when Budhu Hadam came out of his room, he found the children waiting to hear his stories. One of them shouted, "Grandfather, today you tell us a story from your life." ଥରେ ସନ୍ଧ୍ୟାବେଳେ ବୁଧୁ ହାଦମ ତାଙ୍କ ରୁମ୍ ଭିତରୁ ବାହାରି ଆସୁଥିଲେ। ସେ ଦେଖିବାକୁ ପାଇଲେ ଯେ ପିଲାମାନେ ତାଙ୍କଠାରୁ ଗପ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ସେହି ପିଲାମାନଙ୍କ ମଧ୍ୟରୁ ଜଣେ ଚିତ୍କାର କରି କହିଲା, "ଗ୍ରାଣ୍ଡଫାଦର, ଆଜି ତୁମେ ତୁମ ଜୀବନର ଏକ କାହାଣୀ ଆମକୁ ଶୁଣାଅ." "Grandfather, tell us how you cheated the money lender," added another, and all the children shouted, "Yes, yes." ଏହାପରେ ଆଉ ଜଣେ ପିଲା କହିଲା, "ଜେଜେବାପା, ଆଜି ତୁମେ ଆମକୁ କୁହ ତୁମେ କିପରି ମହାଜନକୁ ଠକି ଦେଇଥିଲ." ଆଉ ଅନ୍ୟ ପିଲାମାନେ ଚିତ୍କାର କରି କହିଲେ, "ହଁ ହଁ." The old man took a little red tea, then he began, "In my young days, I owed money to a money lender. He used to come every day for money." ଏହାପରେ ବୁଧୁ ହାଦମ ପିଲାମାନଙ୍କୁ ଗପ ଶୁଣାଇବା ପାଇଁ ଆରମ୍ଭ କଲେ। ସେ ଟିକେ ନାଲି ଚା ପିଇଲେ ଆଉ ଗପ ଆରମ୍ଭ କଲେ। "ମୋର ଯୁବାବସ୍ଥାରେ ମୁଁ ଥରେ ଜଣେ ମନି ଲେଣ୍ଡର ଅର୍ଥାତ୍ ମହାଜନଙ୍କଠାରୁ କିଛି ଟଙ୍କା ଉଧାର ଆଣିଥିଲି। ଆଉ ସେହି ମହାଜନ ଜଣକ ପ୍ରତିଦିନ ଆମ ଘରକୁ ତାଙ୍କ ଟଙ୍କା ଫେରସ୍ତ ପାଇଁ ଆସୁଥିଲେ। ବଟ୍ ଆଇ ହ୍ୟାଡ୍ ନୋ ମନି ଟୁ ପେ ହିମ୍। କିନ୍ତୁ ମୋ ପାଖରେ ତାଙ୍କୁ ଦେବା ପାଇଁ କିଛି ହେଲେ ଟଙ୍କା ନଥିଲା। ସୋ ଆଇ ରାନ୍ ଆୱେ ଟୁ ଦ ଫରେଷ୍ଟ ଆସ୍କିଂ ମାଇ ୱାଇଫ୍ ଟୁ ଟେଲ୍ ହିମ୍ ଦ୍ୟାଟ୍ ଆଇ ହ୍ୟାଡ୍ ଗନ୍ ଫର୍ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡାନ୍ସ। ବୁଧୁ ହାଦମ କହିଲେ, ଯେହେତୁ ମୋ ପାଖରେ ଟଙ୍କା ନଥିଲା ତେଣୁ ମୁଁ ଜଙ୍ଗଲକୁ ଦୌଡ଼ି ପଳାଇଲି ଆଉ ମୋର ପତ୍ନୀଙ୍କୁ କହିଗଲି ଯେ ମୁଁ ଜଙ୍ଗଲକୁ ବ୍ୟାକୱାର୍ଡ ଅର୍ଥାତ୍ ପଛକୁ, ଫରୱାର୍ଡ ଅର୍ଥାତ୍ ଆଗକୁ ନାଚ କରିବା ପାଇଁ ଯାଇଛି। ନେକ୍ସଟ ଡେ ଦ ମନି ଲେଣ୍ଡର କେମ୍। ମାଇ ୱାଇଫ୍ ଟୋଲ୍ଡ ହିମ୍ ହ୍ୱେୟାର ଆଇ ହ୍ୟାଡ୍ ଗନ୍। ତା ପରଦିନ ମହାଜନ ଆସିଲେ ଆଉ ମୋର ପତ୍ନୀଙ୍କୁ ମୁଁ ଯାହା କହିଥିଲି ମହାଜନକୁ କହିବା ପାଇଁ ସେ ତାଙ୍କୁ ସେୟା କହିଲେ। ଅର୍ଥାତ୍ ବୁଧୁ ହାଦମଙ୍କ ପତ୍ନୀ କହିଲେ, ବୁଧୁ ହାଦମ ଜଙ୍ଗଲକୁ ପଛକୁ ଆଉ ଆଗକୁ ନାଚ କରିବାକୁ ଯାଇଛନ୍ତି। ହି ଡିଡ୍ ନଟ୍ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ସି ମେଣ୍ଟ ବାଇ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡାନ୍ସ। ଆଉ ମହାଜନ ବୁଝିପାରିଲେ ନାହିଁ ଯେ ବୁଧୁ ହାଦମଙ୍କ ପତ୍ନୀ ଯେଉଁ ବ୍ୟାକୱାର୍ଡ ଆଉ ଫରୱାର୍ଡ ଡାନ୍ସ କହୁଛନ୍ତି ତାର ଅର୍ଥ କ'ଣ। ହି ୱାଣ୍ଟେଡ୍ ଟୁ ଲର୍ନ ଇଟ୍ ଫ୍ରମ୍ ମି। ଆଉ ମହାଜନ ଇଚ୍ଛା କଲେ ମୋ ଠାରୁ ସେହି ବ୍ୟାକୱାର୍ଡ ଆଉ ଫରୱାର୍ଡ ଡାନ୍ସ ଶିଖିବା ପାଇଁ। ଇଫ୍ ଆଇ ଟଟ୍ ହିମ୍ ଦ ଡାନ୍ସ ଆଣ୍ଡ ଆନ୍ସର୍ 3 of his riddles, he would not take his money from me। ଆଉ ମହାଜନ ଏକ ସର୍ତ୍ତ ରଖିଲେ ଯେ ମୁଁ ତାଙ୍କୁ ଯଦି ବ୍ୟାକୱାର୍ଡ ଆଉ ଫରୱାର୍ଡ ଡାନ୍ସ ଶିଖେଇବି ଆଉ ତାଙ୍କର 3ଟି ରିଡଲ୍ର ଉତ୍ତର ଦେଇଦେବି ତେବେ ସେ ମୋ ଠାରୁ ଆଉ ଟଙ୍କା ନେବେ ନାହିଁ। ବୁଧୁ ହାଦମ ତାଙ୍କ ଜୀବନର ଏହିସବୁ ସତ କାହାଣୀ ପିଲାମାନଙ୍କୁ ଶୁଣାଉଥିଲେ। "ଗ୍ରାଣ୍ଡଫାଦର, are not the money lenders very cruel?" asked one boy who was still very attentive। ଆଉ ସେ ପିଲାମାନଙ୍କ ଭିତରୁ ଜଣେ ପିଲା ଯିଏକି ଖୁବ୍ ଧ୍ୟାନ ସହକାରେ ବୁଧୁ ହାଦମଙ୍କର ଗପ ଶୁଣୁଥିଲା ସେ କହିଲା, "ଗ୍ରାଣ୍ଡଫାଦର, ଏହି ମହାଜନମାନେ ବହୁତ ନିଷ୍ଠୁର ନୁହନ୍ତି କି?" "Yes, they are, but this money lender was less cruel than the rest. In no case will other money lenders agree to give up their money." ସେଠୁ ବୁଧୁ ହାଦମ ପିଲାଟିର କଥା ଶୁଣି କହିଲେ, "ହଁ, ମନି ଲେଣ୍ଡର ମାନେ ବହୁତ ନିଷ୍ଠୁର, କିନ୍ତୁ ଏହି ମହାଜନ ଜଣକ ଅନ୍ୟ ମହାଜନଙ୍କ ତୁଳନାରେ କମ୍ ନିଷ୍ଠୁର ଅଟନ୍ତି। କୌଣସି ବି ପରିସ୍ଥିତିରେ ସାଧାରଣତଃ ମହାଜନମାନେ ନିଜର ଟଙ୍କା ଛାଡ଼ନ୍ତି ନାହିଁ। So with 2 other people as witness, I met the money lender. All of us went to the forest. It was very cold morning. I asked him to take off his warm clothes. Then I gathered some dry leaves and wood to set fire to them." ଏହାପରେ ବୁଧୁ ହାଦମ କହିଲେ, "ମୁଁ 2 ଜଣ ଲୋକଙ୍କୁ ସାକ୍ଷୀ ଭାବରେ ନେଇ ମନି ଲେଣ୍ଡରକୁ ବ୍ୟାକୱାର୍ଡ ଆଉ ଫରୱାର୍ଡ ଡାନ୍ସ ଶିଖାଇବାକୁ ନେଲି। ଆମେ ସମସ୍ତେ ଜଙ୍ଗଲକୁ ଗଲୁ। ଏଇଟା ଗୋଟେ ବହୁତ ଥଣ୍ଡା ସକାଳ ଥିଲା। ମୁଁ ସମସ୍ତଙ୍କୁ ତାଙ୍କର ଶୀତ ବସ୍ତ୍ର ନିଜ ଦେହରୁ କାଢ଼ିଦେବା ପାଇଁ କହିଲି। ଏହାପରେ ମୁଁ କିଛି ଶୁଖିଲା ପତ୍ର ଆଉ କାଠ ଏକତ୍ରିତ କରି ନିଆଁ ଲଗାଇଲି। We sat very close to the fire। ଆଉ ଆମେ ସମସ୍ତେ ନିଆଁର ବହୁତ ପାଖାପାଖି ବସିଲୁ। When it blazed, it was very hot and he moved backward. I also moved backward.
When the fire was less hot, he felt cold and moved forward. ଯେତେବେଳେ ଅଗ୍ନିଶିକ୍ଷା ଖୁବ୍ ଦ୍ରୁତ ବେଗରେ ପ୍ରଚଳିତ ହେଲା ସେତେବେଳେ ମହାଜନଙ୍କୁ ଗରମ ଅନୁଭୂତ ହେଲା ଆଉ ସେ ପଛକୁ ଘୁଞ୍ଚିଗଲେ ଏବଂ ମୁଁ ମଧ୍ୟ ପଛକୁ ଘୁଞ୍ଚିଗଲି। ଆଉ ଯେତେବେଳେ ଅଗ୍ନିଶିକ୍ଷା କମ୍ ଗରମ ଅନୁଭୂତ ହେଲା ଥଣ୍ଡା ଲାଗିଲା ତ ସେ ପୁଣି ଆଗକୁ ଚାଲି ଆସିଲେ। ଇନ୍ ଦିସ୍ ୱେ ହି ୱେଣ୍ଟ ଅନ୍ ମୁଭିଂ ବ୍ୟାକ୍ୱାର୍ଡ ଆଣ୍ଡ ଫରୱାର୍ଡ। ଏହିଭଳି ଭାବରେ ସେ ପଛକୁ ଆଉ ଆଗକୁ ହଲିବାକୁ ଲାଗିଲେ। ଦେନ୍ ହି ଆସ୍କ୍ଡ ମି ହ୍ୱେନ୍ ଆଇ ୱୁଡ୍ ଟିଚ୍ ହିମ୍ ଦ ଡାନ୍ସ। ଏହାପରେ ସେ ମୋତେ ପଚାରିଲେ ଯେ ମୁଁ ତାଙ୍କୁ କେତେବେଳେ ନାଚ ଶିଖାଇବି। ହି ଗଟ୍ ଆଙ୍ଗ୍ରି ହ୍ୱେନ୍ ଆଇ ଟୋଲ୍ଡ ହିମ୍ ଆଇ ହ୍ୟାଡ୍ ଅଲରେଡି ଟଟ୍ ହିମ୍। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ତ ଆପଣଙ୍କୁ ପଛକୁ ଆଉ ଆଗକୁ ନାଚ ଶିଖାଇ ସାରିଛି ସେ ବହୁତ ରାଗିଗଲେ। ୟୁ ହାଭ୍ ଚିଟେଡ୍ ମି, ହି ସାଉଟେଡ୍ ଆଣ୍ଡ ସେଡ୍। ଅଲ୍ ରାଇଟ୍, ଆନ୍ସର୍ ମାଇ ରିଡଲ୍ସ। ଏହାପରେ ସେ କହିଲେ ତୁମେ ମୋତେ ଠକିଛ। ଆଉ ଚିତ୍କାର କରି ସେ କହିଲେ ଠିକ୍ ଅଛି, ଏବେ ମୋର ପହେଲିର ଉତ୍ତର ଦିଅ। ଦି ରାଜାସ୍ ପ୍ଲେଟ୍ ହ୍ୱିଚ୍ ୟୁ କ୍ୟାନ୍ ନଟ୍ ୱାଶ୍। ରାଜାଙ୍କର ଥାଳି ଯେଉଁଟାକି ତୁମେ ସଫା କରିପାରିବ ନାହିଁ। ଏ କଏଲ୍ଡ ଅଫ୍ ସ୍ନେକ୍, ଆଇ ରିପ୍ଲାଏଡ୍ ଇମିଡ଼ିଏଟଲି। ଆଉ ମୁଁ ସଙ୍ଗେ ସଙ୍ଗେ ଉତ୍ତର ଦେଲି ଗୋଟେ କୁଣ୍ଡଳି ମାରି ଗୋଲ ହୋଇ ଶୋଇଥିବା ଏକ ସାପ। ଏ ବାମ୍ବୋ ୱିଥ୍ 7 eyes କେମ୍ ଦ ନେକ୍ସଟ। ଏହାପରେ ମହାଜନ ଜଣକ ତାଙ୍କର ଦ୍ୱିତୀୟ ପହେଲି ମୋତେ ପଚାରିଲେ 7ଟି ଆଖି ଥିବା ଗୋଟିଏ ପାଉଁଶ। ଫ୍ଲ୍ୟୁଟ୍, ଆଇ ରିପ୍ଲାଏଡ୍ ୱିଦିନ୍ ନୋ ଟାଇମ୍। ଆଉ ଟିକେ ବି ସମୟ ନ ନେଇ ମୁଁ ଉତ୍ତର ଦେଲି ବଇଁଶୀ। ହି ଲୁକ୍ଡ କ୍ୱାଇଟ୍ ଡିସଆପଏଣ୍ଟେଡ୍। ହି ହ୍ୟାଡ୍ ଓନ୍ଲି ୱାନ୍ ରିଡଲ୍ ଲେଫ୍ଟ, ଦ ଲାଷ୍ଟ ୱାନ୍। ଆଉ ସିଏ ବହୁତ ହି ଦୁଃଖୀ ଦେଖାଗଲେ କାରଣ ତାଙ୍କର ସବୁ ପହେଲିର ଉତ୍ତର ମୁଁ ଦେଇଦେଲି ଆଉ ମାତ୍ର ଗୋଟିଏ ପହେଲି ରହିଯାଇଥିଲା, ଶେଷ ପହେଲିଟି। ଇଫ୍ ଆଇ ଆନ୍ସର୍ଡ ଦ୍ୟାଟ୍ ୱାନ୍ ଅଲ୍ସୋ ହି ଉଡ୍ ଲୁଜ୍ ହିଜ୍ ମନି। ଆଉ ତାଙ୍କର ସର୍ତ୍ତ ଅନୁସାରେ ଯଦି ମୁଁ ସେହି ଶେଷ ପହେଲିଟିର ଉତ୍ତର ଦେଇଦେବି ତେବେ ସେ ତାଙ୍କର ଟଙ୍କା ହରାଇବେ। ଟେକିଂ ଏ ଲିଟଲ୍ ଟାଇମ୍ ହି ଆସ୍କ୍ଡ ମି ଏ ଲଙ୍ଗ୍ ଆଣ୍ଡ ଡିଫିକଲ୍ଟ ରିଡଲ୍। ଆଉ ଟିକେ ସମୟ ନେଇ ମହାଜନ ଜଣକ ଗୋଟିଏ ଲମ୍ବା ଆଉ ଗୋଟିଏ କଷ୍ଟ ପହେଲି ମୋତେ ପଚାରିଲେ। ତାଙ୍କ ତୃତୀୟ ପହେଲିଟି ଏହିପରି ଥିଲା ହି ହାଜ୍ ଏ କ୍ରାଉନ୍ ବଟ୍ ଇଜ୍ ନଟ୍ ଏ କିଙ୍ଗ। ହି ୱେକ୍ସ ଅପ୍ ମ୍ୟାନ୍ ବଟ୍ ଇଜ୍ ନଟ୍ ଏ ୱାଚମ୍ୟାନ୍। ତାର ଗୋଟିଏ ମୁକୁଟ ଅଛି କିନ୍ତୁ ସେ ଗୋଟିଏ ରାଜା ନୁହେଁ। ସେ ଲୋକମାନଙ୍କୁ ଜାଗ୍ରତ କରାଏ ବା ନିଦରୁ ଉଠାଏ କିନ୍ତୁ ସେ ଜଣେ ଜଗୁଆଳି ନୁହେଁ। ଦେନ୍ ହି ସାଉଟେଡ୍ ଟେଲ୍ ମି ହ୍ୱାଟ୍ ଇଟ୍ ଇଜ୍। ତାପରେ ସେ ଚିତ୍କାର କରି କହିଲେ କୁହ ଏହା କ'ଣ ଅଟେ। ହ୍ୱେନ୍ ଆଇ ରିପ୍ଲାଏଡ୍ କକ୍ ହିଜ୍ ଫେସ୍ ଟର୍ଣ୍ଣ ପ୍ୟାଲେ ଆଣ୍ଡ ଇନ୍ ନୋ ଟାଇମ୍ ହି ଲେଫ୍ଟ ଦ ପ୍ଲେସ୍ ଇଭନ୍ ୱିଦାଉଟ୍ ଲୁକିଂ ବ୍ୟାକ୍ ୱାନ୍ସ। ଆଉ ମୁଁ ଯେତେବେଳେ ତାଙ୍କର ତୃତୀୟ ପହେଲିର ଉତ୍ତର କକ୍ ବୋଲି ଉତ୍ତର ଦେଲି ତାଙ୍କର ମୁହଁ ଫିକା ପଡ଼ିଗଲା ଆଉ ସେ ଟିକେ ହେଲେ ସମୟ ବିଳମ୍ବ ନ କରି ସେହି ସ୍ଥାନ ପରିତ୍ୟାଗ କଲେ, ଏପରିକି ପଛକୁ ମଧ୍ୟ ବୁଲି ଚାହିଁଲେ ନାହିଁ। ବର୍ତ୍ତମାନ ଆମେ ଦ ରିଡଲ୍ ମାଷ୍ଟର SGP-2ରେ ଥିବା କେତେକ ୱାର୍ଡ଼ ମିନିଂ ଜାଣିବା। ଲାଇଫ୍ ଜୀବନ, ଚିଟ୍ ଠକିବା, ମନି ଲେଣ୍ଡର ମହାଜନ, ରେଡ୍ ଟି ନାଲି ଚା, ଫରେଷ୍ଟ ଜଙ୍ଗଲ, ୱାଇଫ୍ ପତ୍ନୀ, ବ୍ୟାକ୍ୱାର୍ଡ଼ ପଛକୁ, ଫରୱାର୍ଡ଼ ଆଗକୁ, ଲର୍ନ ଶିଖିବା, ୱାଣ୍ଟ ଇଚ୍ଛା କରିବା, ଟଟ୍ ଏହା ହେଉଛି ଟିଚ୍ର ପାଷ୍ଟ ଫର୍ମ। ଟିଚ୍ ଅର୍ଥାତ୍ ଶିକ୍ଷା ଦେବା, ଟଟ୍ ଶିକ୍ଷା ଦେଲେ। କ୍ରୁଏଲ୍ ନିଷ୍ଠୁର, ଆଟେଣ୍ଟିଭ୍ ସଚେତନ ରହିବା, ଏଗ୍ରି ରାଜି ହେବା, ୱିଟନେସ୍ ସାକ୍ଷୀ, ଟେକ୍ ଅଫ୍ ଓହ୍ଲାଇ ଦେବା, ୱାର୍ମ କ୍ଲଥେସ୍ ଗରମ ପୋଷାକ, ଗ୍ୟାଦର ଏକତ୍ରିତ କରିବା, ଉଡ୍ କାଠ, ବ୍ଲେଜ୍ ଅଗ୍ନିଶିଖା, ଆଙ୍ଗ୍ରି ରାଗିବା, ଅଲ୍ ରାଇଟ୍ ଠିକ୍ ଅଛି, ଇମିଡ଼ିଏଟଲି ସଙ୍ଗେ ସଙ୍ଗେ, ବାମ୍ବୋ ବାଉଁଶ, ଫ୍ଲ୍ୟୁଟ୍ ବଂଶୀ, କ୍ୱାଇଟ୍ ସମ୍ପୂର୍ଣ୍ଣ, ଡିସଆପଏଣ୍ଟ ଦୁଃଖୀ, ଡିଫିକଲ୍ଟ କଷ୍ଟ, ୱାଚମ୍ୟାନ୍ ଜଗୁଆଳି, ଟର୍ନ ପରିବର୍ତ୍ତନ ହୋଇଯିବା, ପ୍ୟାଲେ ଫିକା। ଏହାପରେ ଆମେ SGP-2ରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ହ୍ୱାଟ୍ କାଇଣ୍ଡ ଅଫ୍ ଷ୍ଟୋରି ଡିଡ୍ ଦ ଚିଲଡ୍ରେନ୍ ୱାଣ୍ଟ ଟୁ ହିୟର୍ ଫ୍ରମ୍ ବୁଧୁ ହାଦମ୍। ବୁଧୁ ହାଦମଙ୍କ ଠାରୁ ପିଲାମାନେ କେଉଁ ପ୍ରକାର ଗପ ଶୁଣିବାକୁ ଇଚ୍ଛା କଲେ। ଦ ଚିଲଡ୍ରେନ୍ ୱାଣ୍ଟେଡ୍ ଟୁ ହିୟର୍ ଏ ଷ୍ଟୋରି ଫ୍ରମ୍ ହିଜ୍ ଲାଇଫ୍ ଫ୍ରମ୍ ବୁଧୁ ହାଦମ୍। ବୁଧୁ ହାଦମଙ୍କ ଠାରୁ ପିଲାମାନେ ତାଙ୍କ ଜୀବନର ଏକ ଗପ ଶୁଣିବାକୁ ଇଚ୍ଛା କଲେ। କ୍ୱେଶ୍ଚିନ୍ ନମ୍ବର 2 ହ୍ୱାଟ୍ ଇଜ୍ ଦ ଷ୍ଟୋରି ଏବାଉଟ୍। ଗପଟି କେଉଁ ବିଷୟରେ ଅଟେ। ଦ ଷ୍ଟୋରି ଇଜ୍ ଏବାଉଟ୍ ବୁଧୁ ହାଦମ୍ ଆଣ୍ଡ ଏ ମନି ଲେଣ୍ଡର। ଗପଟି ବୁଧୁ ହାଦମ୍ ଏବଂ ଜଣେ ମହାଜନଙ୍କ ବିଷୟରେ ଅଟେ। କ୍ୱେଶ୍ଚିନ୍ ନମ୍ବର 3
Why did he run away to forest? से काहींकी जंगल को दौड़ी पळाइले. Once Budhu Hadam owed money from a money lender. In his young days, the money lender used to come every day for his money. But Budhu Hadam had no money to pay him, so he ran away to forest. ଥରେ ବୁଧୁ ହାଦମ ତାଙ୍କ ଯୁବାବସ୍ଥାରେ ଜଣେ ମହାଜନଙ୍କଠାରୁ ଟଙ୍କା ଉଧାର ଆଣିଥିଲେ. ସେଥିପାଇଁ ମହାଜନ ସବୁଦିନ ତାଙ୍କ ଟଙ୍କା ଫେରି ପାଇବାକୁ ବୁଧୁ ହାଦମଙ୍କ ନିକଟକୁ ଆସୁଥିଲେ. କିନ୍ତୁ ବୁଧୁ ହାଦମଙ୍କ ପାଖରେ ଟଙ୍କା ନଥିଲା. ତେଣୁ ସେ ଜଙ୍ଗଲକୁ ଦୌଡ଼ି ପଳାଇଲେ. Question number 4. What did Budhu's wife say when the money lender came? ଯେତେବେଳେ ମହାଜନ ଆସିଲେ ବୁଧୁ ହାଦମଙ୍କ ପତ୍ନୀ ତାଙ୍କୁ କ'ଣ କହିଲେ? When the money lender came, Budhu Hadam's wife said him that he had gone for backward and forward dance. ଯେତେବେଳେ ମହାଜନ ଆସିଲେ ବୁଧୁ ହାଦମଙ୍କ ପତ୍ନୀ ତାଙ୍କୁ କହିଲେ ଯେ ସେ ପଛକୁ ଆଉ ଆଗକୁ ନାଚ କରିବାକୁ ଯାଇଛନ୍ତି. Question number 5. What did the money lender want to learn from Budhu Hadam? ବୁଧୁ ହାଦମଙ୍କଠାରୁ ମହାଜନ କ'ଣ ଶିଖିବାକୁ ଇଚ୍ଛା କଲେ? The money lender wanted to learn backward and forward dance from Budhu Hadam. ବୁଧୁ ହାଦମଙ୍କଠାରୁ ମହାଜନ ପଛକୁ ଆଉ ଆଗକୁ ନାଚ ଶିଖିବାକୁ ଇଚ୍ଛା କଲେ. Question number 6. He will not take the money if Budhu Hadam. Complete the sentence. Question number 6 ର ବାକ୍ୟଟିକୁ ପୂରା କରିବା ପାଇଁ ଏଠାରେ ଆମକୁ କୁହାଯାଇଛି He will not take money if Budhu Hadam teaches him the backward and forward dance and answers 3 of his riddles. ସେ ତାଙ୍କର ଟଙ୍କା ନେବେ ନାହିଁ ଯଦି ବୁଧୁ ହାଦମ ତାଙ୍କୁ ପଛକୁ ଆଗକୁ ନାଚ ଶିଖାଇବେ ଏବଂ ତାଙ୍କର 3 ଗୋଟି ପହେଲିର ଉତ୍ତର ଦେବେ. Question number 7. Why did Budhu take 2 witnesses with him? ବୁଧୁ 2 ଜଣ ସାକ୍ଷୀଙ୍କୁ ତାଙ୍କ ସହିତ କାହିଁକି ନେଲେ? ବୁଧୁ took 2 witnesses with him so that later the money lender won't be able to reject his own conditions. ବୁଧୁ 2 ଜଣ ସାକ୍ଷୀଙ୍କୁ ତାଙ୍କ ସହିତ ନେଲେ ଯେପରିକି ପରେ ମହାଜନଙ୍କ ସର୍ତ୍ତକୁ ବୁଧୁ ହାଦମ ରକ୍ଷା କରିଛନ୍ତି ବୋଲି ସେ ମନା କରିପାରିବେ ନାହିଁ. Question number 8. What was backward and forward dance? ପଛକୁ ଆଗକୁ ନାଚ କ'ଣ ଅଟେ? Backward and forward dance means to set fire and move backward when it blazes and feels so hot. Similarly, to move forward when the fire is less hot and it feels cold. ଆଗକୁ ପଛକୁ ନାଚ ହେଉଛି ନିଆଁ ଲଗାଇବା ଆଉ ଯେତେବେଳେ ଅଗ୍ନିଶିଖା ଜୋରରେ ଜଳି ଉଠିବ ଏବଂ ଗରମ ଅନୁଭୂତ ହେବ ପଛକୁ ଯିବା. ସେମିତି ଯେତେବେଳେ ଅଗ୍ନିଶିଖା କମ୍ ଗରମ ଅନୁଭୂତ ହେବ ଆମକୁ ଥଣ୍ଡା ଲାଗିବ ତ ପୁଣି ଆଗକୁ ଆସିବା. Question number 9. What was the money lender's first riddle? ମହାଜନଙ୍କ ପ୍ରଥମ ପହେଲି କ'ଣ ଥିଲା? The first riddle of the money lender was the Raja's plate which you cannot wash. ମହାଜନଙ୍କର ପ୍ରଥମ ପହେଲି ଥିଲା ରାଜାଙ୍କର ଥାଳି ଯାହାକୁ ତୁମେ ସଫା କରିପାରିବ ନାହିଁ. Question number 10. What was his second riddle? ତାଙ୍କର ଦ୍ୱିତୀୟ ପହେଲି କ'ଣ ଥିଲା? The second riddle of the money lender was a bamboo with 7 eyes. ମହାଜନଙ୍କର ଦ୍ୱିତୀୟ ପହେଲି ଥିଲା 7ଟି ଆଖି ଥିବା ଗୋଟିଏ ବାଉଁଶ. Question number 11. What was his third riddle? ମହାଜନଙ୍କ ତୃତୀୟ ପହେଲି କ'ଣ ଥିଲା? The third riddle of the money lender was he has a crown but not a king. He wakes up man but not a watchman. ମହାଜନଙ୍କ ତୃତୀୟ ପହେଲି ଥିଲା ତାର ଗୋଟିଏ ମୁକୁଟ ଅଛି କିନ୍ତୁ ସେ ଜଣେ ରାଜା ନୁହେଁ. ସେ ଲୋକଙ୍କୁ ନିଦରୁ ଉଠାଏ କିନ୍ତୁ ସେ ଜଣେ ଜଗୁଆଳି ନୁହେଁ. Question number 12. Did Budhu Hadam answer all the riddles of the money lender? ମହାଜନଙ୍କର ସବୁ ପହେଲିର ଉତ୍ତର ବୁଧୁ ହାଦମ ଦେଲେ କି? Yes, Budhu Hadam answered all the riddles of the money lender. ହଁ ମହାଜନଙ୍କର ସବୁ ପହେଲିର ଉତ୍ତର ବୁଧୁ ହାଦମ ଦେଲେ. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ. ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ. ଏହା ସହିତ ପ୍ରଥମ କରି ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିଥିଲେ
एमिति सबु एजुकेशनल वीडियोज रो अपडेट नोटिफिकेशन पाइबा पाई चैनल को सब्सक्राइब करने सह बेल आइकन को प्रेस कर दियंतु। परवर्ती वीडियो रे आमे द रिडल मास्टर विषय SGP-3 पढ़िबा बुझिबा एवं कम्प्रेहेंशन क्वेश्चन आंसर्स डिस्कशन करिबा। टेक केयर, लव यू ऑल।